ବରପାଲିର ଚାଷ ଜମିରେ ଦେଖିବାକୁ ମିଳିଛି ଏକ ନୂଆ ପ୍ରକାରର ଚାଷ। ସ୍ୱତନ୍ତ୍ର ଭାବେ ନିର୍ମିତ ଖୁଣ୍ଟ ଉପରେ ଭରା ଦେଇ ବଢ଼ୁଛି ଡ୍ରାଗନ ଫ୍ରୁଟ। ଗଛ ମୂଳରେ କୋଡ଼ା ଖୋସା ଓ ବୁନ୍ଦା ଜଳସେଚନର ବ୍ୟବସ୍ଥା କରାଇଛନ୍ତି ଚାଷୀ। ଆବଶ୍ୟକ ଯତ୍ନ ଓ ଦେଖାରେଖା ଫଳରେ ସୁନ୍ଦର ଭାବେ ବଢ଼ିଛି ଏହି ବିଦେଶୀ ଫଳ। ଦକ୍ଷିଣ ମେକ୍ସିକୋ ଓ ସେଣ୍ଟ୍ରାଲ ଆମେରିକାରେ ଉତ୍ପତ୍ତି ଲାଭ କରିଥିବା ଏହି ଫଳ କଞ୍ଚାରେ ସବୁଜ ଓ ପାଚିଲେ ଇସତ୍ ଗୋଲାପୀ ଦେଖାଯାଏ। ଏଠାରେ ଆମେରିକାନ୍ ବିୟୁଟି ଓ ଭିଏତନାମ ଜିଆଣ୍ଟର କ୍ରସ୍ ବ୍ରିଡ୍ ପ୍ରଜାତିର ଚାରା ଲଗାଇ ନୂଆ ଏକ ଚାଷର ନିଶାରେ ମସଗୁଲ ଅଛନ୍ତି ବରପାଲି ବ୍ଲକ କୁମ୍ଭାରୀ ଗାଁର ଜଟାଧାରୀ ପ୍ରଧାନ। ଜଟାଧାରୀ କୁହନ୍ତି ସେ ଉତ୍ତରପ୍ରଦେଶରୁ ଏଭଳି ଚାଷ ଦେଖି ଆସିବା ପରେ ୟୁଟ୍ୟୁବରୁ ଏହାର ଚାଷ ଓ ଅର୍ଥନୀତି ବୁଝି ଏହାକୁ ଆରମ୍ଭ କରିଛନ୍ତି। ମୁଁ ଏଇଟା ପହିଲା 3 ବର୍ଷ ତଳେ ଗଙ୍ଗା ହେଇଥିଲି, ସେନ ଗୋଟେ ଚାଷୀ ନ ଦେଖିଲି ଯେ ସେ ଡ୍ରାଗନ୍ ଫ୍ରୁଟ୍ ଚାଷ କରିଦେଲେ, ଆଉ ତାଙ୍କର ନା କଥାବାର୍ତ୍ତା ହେଲି ଆଉ ତାର କଣ୍ଟାକ୍ଟ ନମ୍ବର ଆଣିକରି ଦେଇଥିଲି। ଆଉ ତାପରେ ଆସିକରି ଘରେ ୟୁଟ୍ୟୁବରେ ମୁଇଁ ବର୍ଷେ 2 ବର୍ଷ 3 ବର୍ଷଟା ମାନେ ସର୍ଚ୍ଚ କଲି କାଣା କାଣା ହେଇପାରବା କି ନାଇଁ ଆମର ଓଡ଼ିଶା କ୍ଲାଇମେଟରେ, ଆଉ ଦେଖିଲି ଯେ ହେଇପାରବା ବୋଲି ଲାଗ୍ଲା ମୋତେ। ଧାନ ଚାଷଟା ଦେଖୁନି ହେତେ ଟିକେ ଭଲସେ ବି ବିକ୍ରି ଟିକେ ଠିକ୍ସେ ନା ହେବା, କୁନ୍ଦରୁ ପୁଟଲ ବି ଯାଉଛନ୍ ସେଥିରେ ବି ଠିକ୍ସେ ରେଟ୍ ପାଇ ନା ପାର୍ବାର। ଯେହେତୁ ନୂଆ ଜିନିଷଟେ ଏହା ଯେ 5-7 ବର୍ଷ 10 ବର୍ଷ ତକ ବି କି ନାଇଁ ଡ୍ରାଗନ୍ ଫ୍ରୁଟ୍ ଚାଷ ଯଦି ନୂଆ ଲୋକ ଯଦି କରିପାରିବେ ତାହେଲେ ଭଲ 2 ପଇସା ରୋଜଗାର କରିପାରିବେ ଆର୍ ତାଙ୍କର ଭଲସେ ମେଣ୍ଟେନ୍ କରିପାରିବେ। ଆର୍ ଇ ଡ୍ରାଗନ୍ ଫ୍ରୁଟ୍ରେ ବହୁତଟେ ଭିଟାମିନ୍ ଅଛେ, ମାନେ ଆଣ୍ଟି ଅକ୍ସିଡ଼େଣ୍ଟ ଥିବାର୍ ଲାଗି ତାମାନେ ଆମର ବ୍ଲଡ଼ ପ୍ରେସର, TB, କୋଲେଷ୍ଟ୍ରଲ, ଜଏଣ୍ଟ ପେନ୍, ଆମର ସବୁ ମାନେ ହାର୍ଟ ପ୍ରୋବ୍ଲେମ ସବୁ ସଲ୍ଭ ହେଇପାରୁଛି। ଶ୍ରୁତି ଡ୍ରାଗନ୍ ଫାର୍ମ ନାଁରେ ନାମିତ ଏହି କ୍ଷେତ ସୃଷ୍ଟି କରିଛି ବଡ଼ ସମ୍ଭାବନା। 20 ଡିସିମିଲ୍ ଜମିରେ ରୋପିତ 400 ଚାରା ଜଟାଧାରୀଙ୍କୁ ଦେଇଛି 12,000 ଟଙ୍କାର ରୋଜଗାର। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଓ ବୁନ୍ଦା ଜଳସେଚନ ଦ୍ୱାରା ଅମଳ ହେଉଛି ଫଳ। ଏବେ କିଛି ଫଳ ପକ୍ୱ ହୋଇଥିବା ବେଳେ ଆଉ କିଛି କଞ୍ଚା ଅଛି, ସେଗୁଡ଼ିକରୁ ଆଉ 7-8 ହଜାର ଟଙ୍କା ଆୟ ମିଳିପାରିବ। ଏହି ଡ୍ରାଗନ୍ ଫ୍ରୁଟ୍ ଚାଷ ମଝିରେ ଆନ୍ତଃ ଚାଷ ସ୍ୱରୂପ ଲଗାଯାଇଛି ଅମୃତଭଣ୍ଡା ଚାଷ। ପ୍ରଥମ କରି ଏଠାରେ ଏଭଳି ନୂଆ ଚାଷ ହୋଇଥିବାରୁ ଏହା ଦେଖିବା ପାଇଁ ଅନେକ ଲୋକ ଆସୁଥିବା କହିଛନ୍ତି ସ୍ଥାନୀୟ ଜଣେ ବାସିନ୍ଦା। ଆଗାମୀ ଦିନରେ ଜଟାଧାରୀଙ୍କୁ ବାହାର ରାଜ୍ୟକୁ ପରିଭ୍ରମଣରେ ପଠାଯିବା ସହିତ ବୁନ୍ଦା ଜଳସେଚନ ସହାୟତା ପାଇଁ ସୁପାରିଶ କରିବୁ ବୋଲି କହିଛନ୍ତି ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗୋବିନ୍ଦ ପଣ୍ଡା। ବରପାଲ ଜଟାଧାରୀ ପ୍ରଧାନ ସେ ନିଜେ ୟୁଟ୍ୟୁବ୍ ଦେଖି ତାକୁ ଚାଷ କରିଛନ୍ତି। ସେମିତି ପୂର୍ବରୁ ଢେଙ୍କାନାଳ, ସୋନପୁର କିଛି ସ୍ଥାନରେ ମଧ୍ୟ ଗତ ବର୍ଷ କିଛି ଚାଷୀ ତାକୁ ଚାଷ ଆରମ୍ଭ କରିଛନ୍ତି। ବାସ୍ତବରେ ଆମେ ଯଦି ଚାହିଁବା ତାହେଲେ ତାକୁ ମନରେଗାରେ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଛୋଟ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେହି ପ୍ରକାର ଚାଷ କରାଯାଇପାରିବ, ସେ ବିଷୟରେ ରାଜ୍ୟ ସ୍ତରରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଆଉ ଏଇଠି ଜଟାଧାରୀଙ୍କ ବିଷୟରେ ମୁଁ ଏତିକି କହିବି ଯେ ତାଙ୍କର ଯେଉଁ ଡ୍ରିପ୍ ଇରିଗେସନ୍ କରିଛନ୍ତି ସିଏ, ସେ ଡ୍ରିପ୍ ଇରିଗେସନ୍ର ସବସିଡ଼ି ରିହାତି ଆମେ ଏଇ ବର୍ଷ ତାଙ୍କୁ ଦେବୁ, କାରଣ ସେ ନୂଆ କରିଛନ୍ତି। ଆଗେ କଳା ଭାବୁଛୁ ଆଜ୍ଞା ଚାରା ପରେ ମାଗୁଛୁ ପରେ ଆମେ ଚାରା ନାଇଁ ଦେବା, ତାମାନେ ଲୋକ ଦେଖୁନ୍ ଦେଖି ସାରିଲା ପରେ ତେଣୁ ଚାରା ଯେନ୍ଟା ଦେମୁ ଦେମୁ ଇହାଦେ ଚାରା ନେଇ ଦେମୁ ବୋଲି ତ ବହୁତ ଅର୍ଡ଼ର କରୁଛନ୍ ଆଜ୍ଞା, କାହିଁ କଟା ମାଜିନୁ, କାହିଁ ଟିଲା ଗଣୁନୁ, କାହିଁ କାହିଁ ଧରୁ, ତାମାନେ ସୋନପୁରନୁ ବି ଇଏ କରୁଛନ୍ ଆଜ୍ଞା। ବିନା ତାଲିମ ଓ ବିନା ସରକାରୀ ସହାୟତାରେ ନିଜ ହାତରୁ ଖର୍ଚ୍ଚ କରି ସମଗ୍ର ଜିଲ୍ଲାରେ ନୂଆ ଏକ ବିଦେଶୀ ଫସଲକୁ ସଫଳତାର ସହିତ ବିକଶିତ କରିଥିବା ଏହି ଗ୍ରାମୀଣ ଚାଷୀ ଏବେ ଅନେକ ଚାଷୀଙ୍କ ପାଇଁ ସାଜିଛନ୍ତି ମାର୍ଗଦର୍ଶକ। ବରଗଡ଼ କୁମ୍ଭାରୀ ଗାଁରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।